ब्रह्मपुर में मध्य धूमधाम रे पालन होइछि होली उत्सव। आबाल वृद्ध बनिता ए उत्सव रे शामिल होई परस्पर को अभिनंदन जणाइछंती। ब्रह्मपुर विधायक विक्रम पंडा समस्तक सुख समृद्धि कामना करिछंती। पूर्वतन मेयर शिवशंकर दास नियारा ढंग रे गाई मानक सह होली उत्सव पालन करिछंती। पवित्र होली उत्सव सहित अंतर्राष्ट्रीय महिला दिवस को पालन करिछंती महिला माने। ଆଜି ହୋଲି ଆମ ପାଇଁ ସ୍ୱତନ୍ତ୍ରତା ଆଣିଦେଇଛି। ଏଇଥିପାଇଁ ଦୀର୍ଘ 3 ବର୍ଷ ହେଲା କରୋନା ପାଇଁ ଆମେ ହୋଲି ପାଳିପାରିନଥିଲେ, ହୋଲି ପର୍ବ ପାଳିପାରିନଥିଲେ। ଏ ହୋଲି ପର୍ବ ହେଉଛି ଭାଇଚାରାର ପର୍ବ ଏବଂ ବିଶେଷ ଭାବେ ଇଏ ସମସ୍ତଙ୍କର ପର୍ବ ଏବଂ ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। ସେ ଆମ ପାଖକୁ ଆଶୀର୍ବାଦ କରିଛନ୍ତି ଏବଂ ପୁଣି ଥରେ ଆମକୁ ହୋଲି ଖେଳିବାର ସୁଯୋଗ ଦେଇଛନ୍ତି। ଏବଂ ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହୋଲିର ଅଭିନନ୍ଦନ ଜ୍ଞାପନ କରୁଛି ଆପଣମାନଙ୍କ ମାଧ୍ୟମରେ ଏବଂ ଧନ୍ୟବାଦ ଦେଉଛି। ତାଙ୍କରି ନେତୃତ୍ୱରେ ଆଜି ବ୍ରହ୍ମପୁର ସହର ରଙ୍ଗୀନ ହୋଇଛି। ଏହା ଏକ ଭାଇଚାରାର ପର୍ବ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ପ୍ରକାର ଯୋଉ ଜାତି ଅଛନ୍ତି ଆମ ଭାରତ ବର୍ଷରେ, ସମସ୍ତେ ନିଜ ଦିନ ନିଜ ନିଜ ଧର୍ମକୁ ଭୁଲି ସମସ୍ତେ ହୋଲି ଖେଳରେ ଲାଗନ୍ତି, କାହିଁକି ନା ଏହା ଲୋକଙ୍କୁ ପାଖକୁ ଆଣିଥାଏ। ସେଥିପାଇଁ ଏ ହୋଲି ପର୍ବରେ ମୁଁ ସମସ୍ତ ବ୍ରହ୍ମପୁରର ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭକାମନା ଜ୍ଞାପନ କରୁଛି। ସମସ୍ତଙ୍କୁ ଶୁଭକାମନା ଆମ ତରଫରୁ। ଆଜି ହୋଲି ଉତ୍ସବରେ ସମସ୍ତେ ମଜାମଲିସ କରୁଛନ୍ତି, ସମସ୍ତେ ପିଠାପଣା ହେଉଛି, ଆଉ ପରମପୁରବାସୀ ସମସ୍ତେ ପୁରା ଓଡ଼ିଶା ଏଇଟା ଭାରତରେ ପୁରା ପ୍ରସିଦ୍ଧ, ଆଉ ବ୍ରହ୍ମପୁରରେ ତ ସମସ୍ତେ ଖେଳୁଛନ୍ତି ହୋଲି।